ଅଛି ପିଲାବେଳ କଞ୍ଚା ମାଟି ଭଳି। ତାଙ୍କୁ ସେହି ସମୟରେ ଯେମିତି କହିବେ ସେମିତି ସେମାନେ ତିଆରି ହେବେ। ଆଉ ଭୁଲ ଠିକ୍ର ସଂସ୍କାର ପିଲାବେଳୁ ଶିକ୍ଷାରୁ ହିଁ ମିଳିଥାଏ, ଘରେ ବାପା ମା ଓ ଅନ୍ୟ ସଦସ୍ୟ। ସ୍କୁଲରେ ଏହି କର୍ତ୍ତବ୍ୟ ଶିକ୍ଷକ ଆଉ ପଢ଼ା ବହିରେ ହିଁ ରହିଥାଏ। ସିବିଏସ୍ଇ ଦେଶର ସ୍କୁଲ ପୁସ୍ତକରୁ ଭୁଲ ଓ ମିଛ ତଥ୍ୟ ହଟାଇ ଏନ୍ସିଆର୍ଟିର ଏକ ନୂଆ ଓ ସଂଶୋଧିତ ପାଠ୍ୟକ୍ରମ ଜାରି କରିଦେଇଛି। କେନ୍ଦ୍ର ସରକାର ଏଥିପାଇଁ ଏକ ସଂସଦୀୟ କମିଟି ଗଠନ କରିଥିଲେ, ଯାହାର ସୁପାରିଶ ଆଧାରେ ନୂଆ ବହି ଛପା ହେବା ପାଇଁ ଯାଇସାରିଛି। ସେପଟେ ନୂଆ ପାଠ୍ୟକ୍ରମକୁ ନେଇ ବିବାଦ ବି ମୁଣ୍ଡ ଟେକୁଛି। ଖୋଦ୍ କଂଗ୍ରେସର ରାହୁଲ ଗାନ୍ଧୀ ଏହାକୁ ଭଗୱାକରଣର ନାଁ ଦେଇଛନ୍ତି। ଜାଣି ରଖନ୍ତୁ ଏ ବଡ଼ ବଡ଼ ପରିବର୍ତ୍ତନ କ'ଣ ରହିଛି। ସିବିଏସ୍ଇ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ନୂଆ ପାଠ୍ୟକ୍ରମ ଜାରି କରିଛି, ଯେଉଁଥିରେ ସିବିଏସ୍ଇ ପକ୍ଷରୁ ଏନ୍ସିଆର୍ଟି ପାଠ୍ୟକ୍ରମରୁ ମୋଗଲ ଶାସକ ଔରଙ୍ଗଜେବ ଏବଂ ଶାହାଜାନଙ୍କୁ ମହାନ ଦେଖାଉଥିବା ପାଠ୍ୟକ୍ରମରେ ପରିବର୍ତ୍ତନ କରିଛନ୍ତି। ସେପରି ଧାର୍ମିକ ଚିହ୍ନ ଉପରେ ଆଧାରିତ ଥିବା ଏକ ଚିହ୍ନକୁ ମଧ୍ୟ ହଟାଇ ଦିଆଯାଇଛି। ଏହା ସହିତ ପାକିସ୍ତାନର ସାୟର ଫେଜ୍ ଅହମ୍ମଦ ଫେଜ୍ ଟୁ ସାଇରି ବି ବହିରୁ ହଟାଇ ଦିଆଯାଇଛି, ଯାହାକି ବିଦ୍ରୋହ କରିବା ପାଇଁ ଉସ୍କାଇଥାଏ। ଏହା ସହିତ ଶୀତଳ ଯୁଦ୍ଧ ସମୟରେ ଆଉ ଏକ ଅଧ୍ୟାୟକୁ ବି ହଟାଇ ଦିଆଯାଇଛି, ଯେଉଁଥିରେ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ନିରପେକ୍ଷ ଗୋଷ୍ଠୀର ଆନ୍ଦୋଳନର ନେତୃତ୍ୱ ନେଉଥିବାର ଉଲ୍ଲେଖ କରାଯାଇଛି। ଏନ୍ସିଆର୍ଟିର ଦ୍ୱାଦଶ ଶ୍ରେଣୀର ଇତିହାସ ବହିର ଥିମ୍ସ ଅଫ୍ ଇଣ୍ଡିଆନ୍ ହିଷ୍ଟ୍ରିର ପାର୍ଟ ଟୁର ନବମ ଚାପ୍ଟରରେ ଏକ ଅଧ୍ୟାୟ ରହିଛି, ଯାହାର ଶୀର୍ଷକ ରହିଛି କିଙ୍ଗସ୍ ଆଣ୍ଡ କ୍ରୋନିକଲ୍ସ। ଏହାକୁ ପୂରାପୂରି ହଟାଇ ଦିଆଯାଇଛି। ଏହା ପୃଷ୍ଠା ନମ୍ବର 234ରେ କ୍ରୁର ଶାସକ ଔରଙ୍ଗଜେବ ଓ ଶାହାଜାନଙ୍କ ମହିମା ମଣ୍ଡନ କରାଯାଇଥିଲା, କିନ୍ତୁ ସତତ ଏହା ଔରଙ୍ଗଜେବ ଜରାଜୀର୍ଣ୍ଣ ମନ୍ଦିରର ଉଦ୍ଧାର ପାଇଁ ନୁହେଁ, ବରଂ ଭାରତରେ ମନ୍ଦିରକୁ ଧ୍ୱଂସ କରିବାକୁ କୁଖ୍ୟାତ ଥିଲେ। 1969ରେ ଭଗବାନ ଶିବଙ୍କର 12 ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରୁ ଗୋଟିଏ କାଶୀ ବିଶ୍ୱନାଥ ମନ୍ଦିରକୁ ଔରଙ୍ଗଜେବଙ୍କ ଆଦେଶରେ ଧ୍ୱଂସ କରିଦିଆଯାଇଥିଲା। ଏହାପରେ ସେଠାରେ ମସଜିଦ୍ର ନିର୍ମାଣ କରାଯାଇଥିଲା, ଯାହା ଆଜି ଜ୍ଞାନବାପୀ ମସଜିଦ୍ ଭାବରେ ଆମେ ଜାଣୁ। ଇତିହାସର ପୃଷ୍ଠାରେ ଆମେ ଶାହାଜାନଙ୍କୁ ତାଜମହଲ ନିର୍ମାଣ ପାଇଁ ମନେ ପକାଉ, କିନ୍ତୁ ଏହାର ନିର୍ମାଣ ପରେ ଏହି ରାଜା ଶ୍ରମିକଙ୍କ ହାତ କାଟି ଦେଇଥିଲା, କିନ୍ତୁ ଆମ ଦେଶର ଇତିହାସ ବହିରେ ଏହାକୁ ନେଇ ବେଶୀ କିଛି ଲେଖାଯାଇନି। ସେତେ କ୍ରୁର ଥିଲା ଯେ ତାଜମହଲ ତ ନିର୍ମାଣ କରିଦେଲେ, କିନ୍ତୁ ତାପରେ ଶ୍ରମିକଙ୍କ ହାତକୁ ନୃଶଂସ ଭାବେ କାଟିଦେଲେ। ଆଜି ପର୍ଯ୍ୟନ୍ତ ଏନ୍ସିଆର୍ଟିର ପାଠ୍ୟକ୍ରମରେ କେବଳ ଏହି ଶାସକଙ୍କର ମହିମା ମଣ୍ଡନ ହିଁ କରାଯାଇଛି, ଆଉ ଏହା ହିଁ କାରଣ ଥିଲା ଯେଉଁଥିପାଇଁ ରାଜଧାନୀର ଅନେକ ପ୍ରମୁଖ ରାସ୍ତାର ନାଁ ଏହି ଶାସକଙ୍କ ନାଁରେ ହିଁ ରଖାଯାଇଛି। ସିବିଏସ୍ର ଏହି ପରିବର୍ତ୍ତନକୁ ନେଇ ରାହୁଲ ଗାନ୍ଧୀ ଟ୍ୱିଟ୍ ବି କରିଛନ୍ତି। ନିଜ ପୋଷ୍ଟର ପ୍ରଥମ ଲାଇନ୍ରେ ରାହୁଲ ଗାନ୍ଧୀ ଏହି ପରିବର୍ତ୍ତନକୁ ଆର୍ଏସ୍ଏସ୍ର ଏଜେଣ୍ଡା କହିଛନ୍ତି। ସତ ନାୟକଙ୍କୁ ଆମ ନୂଆ ପିଢ଼ିଙ୍କ ସାମ୍ନା ରଖାଯାଏ, କିନ୍ତୁ ସ୍ୱାଧୀନତାର 70 ବର୍ଷ ପର୍ଯ୍ୟନ୍ତ ଆମକୁ ଯାହା ପଢ଼ା କଲା ଓ ଶିକ୍ଷା କଲା, ତାହା ଅନେକାଂଶରେ ମିଛ ଓ ଭୁଲ ତଥ୍ୟ ଆଧାରରେ ରହିଥିଲା। ଅନେକ ଭୁଲ ରହିଥିଲା, କିନ୍ତୁ ସବୁକିଛି ଅଜାଣତରେ ହୋଇନଥିଲା। ଇତିହାସର ପୃଷ୍ଠାରେ ଏସବୁ ଜାଣିଶୁଣି ଲେଖାଗଲା, କାରଣ ଏକ ଖାସ୍ ବର୍ଗର ବିଚାରଧାରା ଓ ଖାସ୍ ପ୍ରକାର ଭୋଟ୍ ବ୍ୟାଙ୍କକୁ ମଜବୁତ କରିଥିଲା। ଏବେ ବି ଦେଶର 700ରୁ ଅଧିକ ଗାଁ, ଜିଲ୍ଲା ଓ ସହରର ନାଁ ମୋଗଲଙ୍କ ନାଁ ରହିଛି। ଏହା ଭିତରେ 61ଟି ବାବରଙ୍କ ନାଁରେ, 11ଟି ହୁମାୟୁ, ସବୁଠୁ ଅଧିକ 251 ଆକବର, ଜାହାଙ୍ଗୀରଙ୍କୁ ନେଇ 141, ଶାହାଜାନଙ୍କୁ ନେଇ 63 ଓ ଔରଙ୍ଗଜେବଙ୍କ ନାଁରେ 167 ସ୍ଥାନ ରହିଛି, ଯିଏକି କାଶୀ ବିଶ୍ୱନାଥଙ୍କ ମନ୍ଦିର ଭାଙ୍ଗିଥିଲା ଆଉ ହିନ୍ଦୁଙ୍କ ଉପରେ ଜଜିଆ କର ଲଗାଇଥିଲା। ଭାରତରେ ଲୋକଙ୍କୁ ସେତିକି ଇତିହାସ ବିଷୟରେ ଜଣାଗଲା ଯେତିକି ନେତାଙ୍କୁ ଠିକ୍ ଲାଗିଲା। ମୋଗଲଙ୍କ ମହିମା ମଣ୍ଡନ ପରେ ଯାହା କିଛି ବଳିଲା ତାକୁ ନେହେରୁ ଗାନ୍ଧୀ ପରିବାର ନିଜ ନାଁରେ କରିବାକୁ ଚେଷ୍ଟା କଲେ। 2012ରେ ଏକ ଆର୍ଟିଆଇ ତଥ୍ୟରୁ ଏହି ଖୁଲାସା ହେଲା କି ଏବେ ବି ଦେଶର ଅଧିକାଂଶ ସମ୍ପତ୍ତି ନେହେରୁ ଓ ଗାନ୍ଧୀ ପରିବାରଙ୍କ ଅଧୀନରେ ହିଁ ରହିଛି। 2012ର ତଥ୍ୟ ଅନୁସାରେ ପରିବାର ନାଁରେ 52 ସରକାରୀ ରାଜ୍ୟ ଯୋଜନା ରହିଛି, 27 କେନ୍ଦ୍ରୀୟ ଯୋଜନା, 28 ଖେଳର ଟୁର୍ଣ୍ଣାମେଣ୍ଟ, 19 ଷ୍ଟାଡିୟମ, 98 ଶିକ୍ଷାନୁଷ୍ଠାନ, 5 ଏୟାରପୋର୍ଟ, 39 ହସ୍ପିଟାଲ ଓ ମେଡିକାଲ କଲେଜ ଏବଂ 74 ସଡ଼କ ଓ ବିଲ୍ଡିଂ ରହିଥିଲା। 1947ରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଅନେକ ପିଢ଼ି ଏଭଳି ଅନେକ ଭୁଲ ତଥ୍ୟ ଓ ମିଛକୁ ସ୍କୁଲ ଓ କଲେଜରେ ପଢ଼ି ଆସିଛନ୍ତି, ଆଉ ପିଲାବେଳେ ଆପଣଙ୍କୁ ଯାହା ପଢ଼ାଯାଏ ତାହା ଆପଣଙ୍କ ମୁଣ୍ଡରେ ବସିଯାଏ। ସେ କଥା ଆପଣଙ୍କୁ ଜୀବନସାରା ମନେ ରହେ। ଅନେକ ବର୍ଷ ଧରି ଆମକୁ ପଢ଼ାଯାଉଥିବା ମିଛ ଓ ଭୁଲକୁ ଆଜି ଯେତେବେଳେ ସୁଧାରିବାକୁ ଚେଷ୍ଟା କରାଯାଉଛି, ସେତେବେଳେ ସେହି ସମୟର ଲୋକ ଓ ସେହି ଚିନ୍ତାଧାରାର ଲୋକ ତାକୁ ବିରୋଧ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।